ଆଜ୍ଞା ନମସ୍କାର। ମା ଶିବନୀ ଡେଞ୍ଜର ମହିଳା ଦଣ୍ଡ ନୃତ୍ୟ ମାନେ ସମସ୍ତେ ଇନେ କଳାକାର ଅଛନ୍। ଏବେ ଆମର ରାଧା ଭୂମିକା ଯିଏ ଅଭିନୟ କରୁଛନ୍, ସେ ବଡ଼ ଖାଲି ପଚାରମ ଯେ ଆପଣ ଯେନ୍ ରାଧା ଭୂମିକାରେ ଅଭିନୟ କରୁଛନ୍, ତ ବାଣୀ କେମିତି କାନା ଚଲବେ, ତ ଟିକେ ବୁଝାବାର ମାନେ କେମିତି ବୁଝାସନ୍ ଟିକେ କହିଦିଅନ୍ତୁ। ହେଲୋ ହେଲୋ ଆଉ କଥା ମାନି ଯଦି ମୋ ଚାଲୁଥିବ।